ସ୍କୁଲ ପିଲା ପଢ଼ିବେ ଦେଶର ସୈନିକମାନଙ୍କ ବଳିଦାନର କାହାଣୀ। ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ ଯବାନଙ୍କ ଶୌର୍ଯ୍ୟଗାଥା। ପ୍ରତିରକ୍ଷା ମନ୍ତ୍ରଣାଳୟ ସହ ସମନ୍ୱୟରେ ପାଠ୍ୟକ୍ରମ ପ୍ରସ୍ତୁତ କରିବ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶର ଯବାନମାନଙ୍କ ବୀରତ୍ୱ ଏବଂ ବଳିଦାନର ଗାଥା ଆଜିର ଛାତ୍ରଛାତ୍ରୀମାନଙ୍କୁ ଦେଶ ପ୍ରେମରେ ଉଦ୍ବୁଦ୍ଧ କରାଇପାରିବ ଏବଂ ସେମାନଙ୍କୁ ଦେଶ ପ୍ରତି ସେମାନଙ୍କର କର୍ତ୍ତବ୍ୟ ବୋଧର ଶିକ୍ଷା ଦେଇପାରିବ। ବିଗତ 75 ବର୍ଷ ମଧ୍ୟରେ ଆମର ବୀର ସୈନିକମାନଙ୍କର ବୀରତ୍ୱର କାହାଣୀକୁ ବିଦ୍ୟାଳୟ ପାଠ୍ୟକ୍ରମ ଏବଂ ପାଠ୍ୟପୁସ୍ତକରେ ଅନ୍ତର୍ଭୁକ୍ତ କରିବା ପାଇଁ ସୁରକ୍ଷା ମନ୍ତ୍ରଣାଳୟ ସହିତ ସମନ୍ୱୟରେ କାର୍ଯ୍ୟ କରିବ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। ଅଗଷ୍ଟ 12 ତାରିଖ ଦିନ ବୀର ଗାଥା ଉତ୍ସବରେ ଭାଗ ନେଇ ଏକଥା ପ୍ରକାଶ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶ ପାଳୁଛି ସ୍ୱାଧୀନତାର 75 ବର୍ଷର ମହୋତ୍ସବ। 1947 ପରଠାରୁ 2022 ଭିତରେ ଦେଶ ଦେଖିଛି ଅନେକ ଭାରତୀୟ ଯବାନମାନଙ୍କର ବୀରତ୍ୱ, ସାହସ ଏବଂ ବଳିଦାନ। ତାହା 1971 ମସିହାର ଭାରତ ପାକିସ୍ତାନର ଯୁଦ୍ଧ ହେଉ ବା ଭାରତ ଚୀନ ଯୁଦ୍ଧ ବା କାର୍ଗିଲର ମହାସମର। ଏତେ ବର୍ଷ ଭିତରେ ଭାରତର 3 ସୈନ୍ୟବାହିନୀ ଦେଶର ସୁରକ୍ଷା ପାଇଁ ସବୁବେଳେ ତତ୍ପର ହୋଇ ରହିଛନ୍ତି ଓ ଶତ୍ରୁକୁ ଦେଇଛନ୍ତି ମୁହଁତୋଡ଼ ଜବାବ। ଯେବେ ବି ଦେଶର ସୁରକ୍ଷା ଉପରେ ଆଞ୍ଚ ଆସିଛି ସେତେବେଳେ ନିଜ ଜୀବନକୁ ପାଣି ଛଡ଼ାଇ ଯୁଦ୍ଧ କ୍ଷେତ୍ରରେ ଶତ୍ରୁକୁ ସାମ୍ନା କରିଛନ୍ତି ଭାରତୀୟ ଯବାନ। ଯୁଦ୍ଧ ଭୂମିରେ ଲଢ଼ି ଦେଶ ପାଇଁ ନିଜ ଜୀବନର ବଳିଦାନ ଦେଇଛନ୍ତି ଅସଂଖ୍ୟ ଯବାନ। ଜାତୀୟ ଯୁଦ୍ଧ ମେମୋରିଆଲରେ ସ୍ୱାଧୀନତା ପରେ ଶହୀଦ ହୋଇଥିବା 25,942 ଯୁଦ୍ଧ ବୀରଙ୍କ ନାଁ ରହିଛି। ତେବେ ଏହି ବୀର ଯବାନମାନଙ୍କ ଏହି ବଳିଦାନକୁ ଦେଶର ଛାତ୍ରଛାତ୍ରୀମାନେ ଜାଣିବାର ଆବଶ୍ୟକତା ରହିଛି। ସେମାନଙ୍କର ବୀରତ୍ୱର ଗାଥାକୁ ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ଦିଆଯିବା ଉଚିତ। ଶୁକ୍ରବାର ସୁରକ୍ଷା ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ବୀରଗାଥା କାର୍ଯ୍ୟକ୍ରମରେ ଏହି ପ୍ରସ୍ତାବ ଦେଇଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତେବେ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାମିଲ ଥିଲେ। ପ୍ରତିରକ୍ଷା ମନ୍ତ୍ରୀଙ୍କ ଏହି ପ୍ରସ୍ତାବକୁ ଗ୍ରହଣ କରି ଏହାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ପ୍ରକାଶ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।